କାଗଜ କଲମରେ ସୀମିତ ବିକାଶ। ଅନୁଦାନ ଆସୁଛି କିନ୍ତୁ ବିକାଶମୂଳକ କାମରେ ଲାଗୁନି, କେବଳ ଫଳକ ଓ ବୁକଲେଟରେ ସୀମିତ ହୋଇ ରହିଯାଉଛି। ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ସୋମଣା ପଞ୍ଚାୟତ କୁଦସାହିର 17 ନମ୍ବର ୱାର୍ଡ, ଏଠି 3 ଲକ୍ଷ ଟଙ୍କାର ଘର ହେବ ବୋଲି ଫଳକ ମରାଗଲା। ପରେ ପଞ୍ଚାୟତ ତରଫରୁ ମିଳୁଥିବା ପଞ୍ଚାୟତ ବିକାଶର ବୁକଲେଟରେ ଘର ମଧ୍ୟ ହୋଇଗଲା। ହେଲେ ବାସ୍ତବରେ ନା ଘର ଅଛି ନା ଘର ତିଆରି ପାଇଁ କୌଣସି ଉଦ୍ୟମ କରାଯାଇଛି, କେବଳ ପ୍ରଚାର କରି ଚୁପ୍ ରହିଛନ୍ତି ରାଜ୍ୟ ସରକାର। ଏଠି ପ୍ରଶ୍ନ ଉଠୁଛି, ଗାଁର ବିକାଶ ପାଇଁ ଆସିଥିବା ଅର୍ଥ ଗଲା କୁଆଡ଼େ? କଥା ଆମର ଗୋଟେ ଛୋଟିଆ ଗାଁ, 30-35 ଘରକୁ ନେଇକି ଭୋଟର ସଂଖ୍ୟା ହେଉଛି 150, କିନ୍ତୁ ଆଜି ଯାଏ ଆମ ଗାଁରେ କିଛି ଉନ୍ନତମୂଳକ କାମ ହେଇନି। ଗୋଟିଏ ଘର ଆସିଛି ଯେ ଘରର କିଛି ବି ଖାଲି ଫଳକ ତିଆରି ହେଇଛି, ଦେଖନ୍ତୁ ଫଳକ ତିଆରି ହେଇଛି, କିନ୍ତୁ ଘର ଏଠି ଟୋଟାଲ ନାହିଁ। ଆମେ ସେଇ ଗୋଟେ ଅନୁରୋଧ କରୁଛୁ, ଆମ ଘରଟା କେମିତି ହେଉଛି, କିଏ କାମ କରିଛି, କ'ଣ ହେଇଛି, ତାର ନାଁରେ ଦୃଢ଼ ଅନୁଷ୍ଠାନ କରାଯାଏ, ଆମର ଘରଟା ନିହାତି ଦରକାର। ଆମର ଏଇଠି ଘର ଯେଉଁ 2 ମାସ ହେଲାଣି ଫଳକ ହେଇଛି, କିନ୍ତୁ ଘର କିଛି କରାହେଇନି, ଘର କିଛି କରାହେଇନି, କିନ୍ତୁ ଇଏ 2-3 ଦିନ ତଳେ ଗୋଟେ ମିଟିଂ କରି ସେ ଇଏ ବହିରେ ସବୁ ଦେଇଦେଇଛନ୍ତି ଆମର ଘର ହେଇଯାଇଛି ବୋଲି, କିନ୍ତୁ ଘର ନାହିଁ। ଆମେ ବାରମ୍ବାର କମ୍ପ୍ଲେନ୍ କରିବା ଭିତରେ କୌଣସି ଆମ କଥା କିଛି ଶୁଣୁନାହାନ୍ତି। ଆମେ ସରପଞ୍ଚକୁ ନୋମିନି କିଛି ବାରମ୍ବାର ଜଣେଇଛୁ, ତାଙ୍କୁ ଗୁହାରି କରିଛୁ, କୌଣସି ଫଳପ୍ରଦ ହେଉନି। ସେମାନେ କହନ୍ତି ହଁ ଶୁଣିବୁ କ'ଣ, ଟିକେ କିଛି ଫାଇଦା କିଛି ନାହିଁ। କେବଳ ଏତିକିରେ ସନ୍ନି ଗାଁର ଦୁଃଖ, ଗାଁକୁ ଯିବାକୁ ଭଲ ରାସ୍ତା ଖଣ୍ଡେ ନାହିଁ, ପିଇବା ପାଣିର ଅନେକ ସମସ୍ୟା, ଗାଁର ପୋଖରୀ ବ୍ୟବହାର ଯୋଗ୍ୟ ନୁହଁ, ମହିଳାମାନଙ୍କ ପାଖରେ କୌଣସି ଆତ୍ମନିର୍ଭର ରୋଜଗାର ପନ୍ଥା ନାହିଁ। ହେଲେ ଏତେ ସବୁ ଅସୁବିଧା ଶୁଣୁଛି କି? ବଞ୍ଚିତ ହୋଇଥିବା ୱାର୍ଡର ସମସ୍ତ ଗ୍ରାମବାସୀ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି, ଯଦି ଅନୁଦାନ ଟଙ୍କା ଲୋକଙ୍କୁ ନ ମିଳେ ତାହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନର ଚେତାବନୀ ଦେଇଛନ୍ତି। ସେପଟେ ଏନେଇ ଆମେ ବିଡିଓଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ଆମର ଏଇ ଦୁଲାଡ଼ି ଠାକୁରାଣୀଠି ଘର ବାହାର ଥିଲା, ସେମାନଙ୍କୁ ବାରମ୍ବାର ଯିବା ପରେ ବି ଘର ସେମାନେ କଲେନି, ଘର ନ କରି ସେମାନେ ଫଟୋ ଉଠେଇ ଆମକୁ ବହିରେ ଦେଇଛନ୍ତି, ସେମାନେ ସବୁ ମିଶିକିରି ସରକାରୀ କଳ ମିଶି ସବୁ ଖାଇଯାଇଛନ୍ତି। ଆମର ଫଳ କରି 2-3 ମାସ ହେଲା ହେଇଯାଇଛି, କିନ୍ତୁ ଘର କୌଣସି ଲେଆଉଟ୍ ହେଇନି କି ଜେଇ ଫେଇ କି ସରପଞ୍ଚ କେହି ଆସିନାହାନ୍ତି। କିନ୍ତୁ ଆମର ପଞ୍ଚାୟତରେ ଏବେ ଯେଉଁ ମିଟିଂ ହେଲା ଏଇ 2-4 ଦିନ ଭିତରେ, ତା ଭିତରେ ସେ ବହିରେ ହେଇଛି ଯେ ଘରଟି ଆମର ହେଇଯାଇଛି, କିନ୍ତୁ ଘର ବାସ୍ତବରେ କିଛି ନାହିଁ ଏଠି। ସରକାର ଦେଉଥିବା ଅନୁଦାନକୁ କିଏ କରିଛି ଚଳୁ? ଅନୁଦାନରୁ ବଞ୍ଚିତ ଗ୍ରାମବାସୀଙ୍କ ହକ୍ର ଅଧିକାର କେବେ ମିଳୁଛି ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ମୋବାଇଲ ଫୋନ୍ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।